କେନ୍ଦୁଝର ବାଂଶପାଳ ବିଜେପି ବନାଞ୍ଚଳରେ ଦନ୍ତାର ଦରା ଥିବା ଘର ଭାଙ୍ଗି ଚାଉଳ ଖାଇବା ସହ ଜଣଙ୍କୁ କଚାଡ଼ି ମାରିଛି ଦନ୍ତା। ହାତୀ ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଖୁନ୍ତାକଟା ଗାଁ ନିକଟରେ ଏହି ଦନ୍ତା କିଛିଦିନ ହେଲା ଡେରା ପକାଇଛି। ରାତିରେ ଗାଁ ଭିତରକୁ ପଶିଆସି ଏଭଳି କାଣ୍ଡ ଭିଆଇଛି। ଦନ୍ତା ହାତୀ ଗଣେଶ ପ୍ରଧାନଙ୍କ ଘର ଭାଙ୍ଗି ଧାନ ବସ୍ତା ଖାଇବା ଆରମ୍ଭ କରିଥିଲା। ଗଣେଶଙ୍କ ସ୍ତ୍ରୀ, 9 ମାସର ଝିଅ ଓ 8 ବର୍ଷର ପୁଅ ଲିଟୁକୁ ଧରି ଦୌଡ଼ିଥିଲେ। ହାତୀଟି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆସି ଆକ୍ରମଣ କରିଥିଲା। 8 ବର୍ଷ ଲିଟୁକୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଆକ୍ରମଣରେ ପୁଅ ଲିଟୁର ମୃତ୍ୟୁ ହୋଇଥିବାବେଳେ ମା ଓ ଝିଅ ଗୁରୁତର ଆହତ ହୋଇଛନ୍ତି। ମା ଓ ଝିଅଙ୍କୁ ବାଂଶପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ସହ ହାତୀ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗାଁ ଲୋକକୁ ଡାକୁ ଡାକୁ ସେ ଜାଙ୍କି ଦେଲା। ଜାଙ୍କି ଦେଇକି ଧାନ ବୁରାଟା ନେଲା। ଧାନ ବୁରାଟା ନେଲା ବେଳେ ଯେତେ ମୁଁ ଛୁଆ ତିନିଟା ବାହାରି ଗନୁ ବାହାରି ଯାଇକିରି ହଁ ଇନା ମୁକୁଡ଼ା ଏଇନା ବୋଲିକିରି ମୁଁ ଭାବୁଥାଏ। ସେତେବେଳେ ମୋର ହାତରୁ ଛୁଲି ଆଣିକିରି ସିଏ ମାଡ଼ିଦେଲା। ମାଡ଼ି ଦେଇକିରି ସାନ ଛୁଆଟାକୁ ପକାଇଦେଲା। ସାନ ଛୁଆଟା ପଇଲା ପଛକୁ, ବଡ଼ ଛୁଆ ପଇଲାକୁ, ତା ମୋକେ ପକାଇଲା ଘାସ ବଣକୁ। ତାପରେ ମୁଁ ଛୁଆଟା ଆଣିଲି ବୋଲି ଭାବୁଛି, ଦେଖିଲା ବେଳେ ମାଡ଼ି ଦେଇଛିନି। ଏଇ ଯୋଉ ଇନ୍ସିଡେଣ୍ଟ ହେଲା ଛୁଆଟିକୁ ଯୋଉ ହାତୀ କାଲି ମାରି ଦେଇଥିଲା, ସେଇଥିପାଇଁ ଆମେ ଫାର୍ଷ୍ଟ ଆମ ଇଏ ଫଣ୍ଡରୁ ଆମେ 40,000 ଟଙ୍କା ତାଙ୍କୁ ଦେଲୁ, ଚେକ୍ ଆକାରରେ ଦେଲୁ। ଆଉ ପରେ ତାକୁ 3,60,000 ସବୁ ରିପୋର୍ଟ, ଆନୁଷଙ୍ଗିକ ରିପୋର୍ଟ ଆସିଲା ପରେ 3,60,000 ଟଙ୍କା ଆମେ ଦେବୁ।